ବହୁତ ପ୍ରସ୍ତାବ ଆସିଛି, ମୁଁ ମନା କରିଛି। ସମ୍ବଲପୁର ପ୍ରସ୍ତାବଟା ହୋଲ୍ଡ ଥିଲା। ତ ମୋତେ ମମି କହୁଛନ୍ତି, ଆଉ ଆଜି ମୁଁ ଯାଇଥିଲି, ମୋର ଗୋଟେ ସାଙ୍ଗ ଦେଖା ହେଲା, ତୁ ଜ୍ୟୋତିଙ୍କୁ ଜାଣିଛୁ କି? ମୁଁ କହିଲି, କେଉଁ ଜ୍ୟୋତି? ନା, ତମ ଇଣ୍ଡଷ୍ଟ୍ରି। ମୁଁ କହିଲି, ଜ୍ୟୋତି ତ ବହୁତ ଅଛନ୍ତି, କାହା କଥା କହୁଛ? ନା, ସେ ଫିଲ୍ମରେ କାମ କରନ୍ତି ସେ। ମୁଁ କହିଲି, ହଁ ଜାଣିଛି, ବଟ୍ କେବେ ମୁଁ କଥା ହେଇନି। ମାନେ ଫିଲ୍ମ ର ଆର୍ଟିଷ୍ଟ, ଆକ୍ଟର, ଆକ୍ଟ୍ରେସ୍ ମାନଙ୍କୁ ମୁଁ ଜାଣିଛି, କିନ୍ତୁ ମୁଁ କେବେ କାହା ସହିତ ବି ଫେସ୍ ଟୁ ଫେସ୍ କଥା ହେଇନି। ତ ସେଇ ସବୁ ଜିନିଷରେ ମମି କହିଲେ କି ନାଇଁ, ସେ ମୋ ସାଙ୍ଗର ପୁଅ, ବହୁତ ଭଲ ପିଲାଟା ବୋଲି ଶୁଣୁଛି, ଆଉ ତାଙ୍କ ମାଆଙ୍କର ଭାରି ଇଚ୍ଛା ମାନେ ତୋତେ ବୋହୂ କରିବା ପାଇଁ, କ'ଣ କହୁଛୁ? ସେ ମୋତେ ଫୋନ୍ ବି କରିଥିଲେ। ମୁଁ କହିଲି, ଫାର୍ଷ୍ଟ ତାଙ୍କୁ ପଚାରନ୍ତୁ କି ତାଙ୍କ ପୁଅ ମାନେ ଚାହୁଁଛନ୍ତି କି ନାହିଁ। ଆଉ କାହିଁକିନା ଆଜିକାଲି ସମସ୍ତେ ଗୋଟେ ରିଲେସନରେ ଥାଆନ୍ତି।